गुड इवनिंग क्लास। आज आम पढ़ा प्राणी पोषण कौन। आज पढ़ा ना प्राणी पोषण कौन। तो आम लास्ट क्लास रे पढ़ी थिले तीन प्रकार पोषण विषय आम पढ़ी थिले कौन कौन ना तीन प्रकार पोषण पढ़ी थिले परभोजी पोषण विषय पढ़ी थिले कौन कौन मृतभोजी पोषण परजीवी पोषण एवं सहजीवी पोषण विषय पढ़ी थिले। तो आज आम पढ़ा प्राणी पोषण विषय पढ़ी थिले। लास्ट क्लास जो पोषण गुड़िक कौन कौन थिला ना मृतभोजी पोषण माने मृत जीव उपरे जन प्राणी पोषण पर निर्भर करजीवी पोषण माने अन्य उद्भिद और प्राणी उपरे जो पोषण पर खाद्य संग्रह करजीवी पोषण कह जाए। मांसाशी उद्भिद विषय आम पढ़ी कमंडल जहाँ कीट पतंग को खाद्य भाव ग्रहण करें सहजीवी पोषण आम देखी लाइकेन। लाइकेन कहा नहीं गठित ना कबक शैवाल को नहीं गठित शैवाल कबक को आश्रय दिए और कबक शैवाल को वंश विस्तार करें साय करें पढ़ी। तो आज आम पढ़ा प्राणी पोषण। तो उद्भिद मान कौन निज शरीर में खाद्य प्रस्तुत करें तो खाद्य प्रस्तुत कर पारना। तो आम मैंने खाद्य किपर ग्रहण कर देख साधारण तो विभिन्न प्रकार पशुपक्षी जपर गुंडी मूषा एवं गाई एम कौन निज शरीर तो खाद्य के प्रस्तुत करें से पर अन्य पशुपक्षी किए रही ना जिराफ से मध्य कौन उद्भिद रु गए उद्भिद उपरे खाद्य पर निर्भर करें विभिन्न प्रकार वन्य जंतु रही मनुष्य मध्य से परी खाद्य पाई अन्य पर निर्भर करे पशु जपरी पक्षी मैंने खाद्यपाई प्रत्यक्ष व परोक्ष भाव निर्भर कले। तो जेहेतु प्राणी माने निज शरीर में खाद्य प्रस्तुत करती तो से कौन करती खाद्यपाई अन्य उद्भिद और प्राणी उपर निर्भर करती से ही सब खाद्य विभिन्न प्रकार पुष्टिसार स्नेह सार श्वेत सार जीवसार आदि को विभिन्न पाचक रस द्वारा सरलीकृत करते देख आम जो प्रकार खाद्य खाओ से पुष्टिसार रही जपर डाली क्षीर खाओ से स्नेह सार रही विभिन्न पनीपरबार जीवसार रही फल श्वेत सार रही। तो ये खाद्य गुड़क जिते बे खाऊ आम शरीर में पाचक रस रही से ही पाचक रस कौन कै से खाद्य को सरल रूप से परिणत कैक कौन कै सरलीकृत परिणत करने फल से शक्ति संग्रह शक्ति प्रस्तुत कर से आम शरीर में से शक्ति किपर व्यवहार हुए ना विभिन्न कार्य करें से शक्ति को व्यवहार करूँ एवं से खाद्य द्वारा आ कौन हुए ना आम शरीर वृद्धि और विकास हो जो प्राणी पोषण रही किए क्यों प्रकार खाद्य खाते आम पूर्व ए देख लु माकड़ केमती खाऊला गाई पकुले पकुले खाऊ पक्षीगुड़ केमती खाऊ छोट छोट टिकट कर खाऊ पिंपुड़े केमी खाए छोट छोट नहीं खाए पक्षी मैंने खुंपी खुंपी खाती गाई मैंने पकड़े खाती बाघ भालु मैंने कौन करती पूरा मानने मानने गिड़ी कर फाड़ी कर फाड़ी फाड़ी खाती बिलई कूकर मान देखी थे पा कि क्षीर पीला बेल चाटी चाटी पीती। तो एम को कौन ना खाद्य अभ्यास अनुजाई आम विभिन्न भिन्न भिन्न प्रकार एमती विभक्त कराई समस्त किए क्यों प्रकार खाद्य खाती। तो ये देखा एक बढ़िया अद्भुत प्राणी रही से किपर खाद्य ग्रहण करे। तो यह तुम निश्चय भाव चिंथ यह कार चित्र कह ये हूँ गोटे स्टार फिश तारा। तो तारा मछर खाद्य हूँ गेंडा और शामुका। तो मैंने समुद्रकूल देखी थमी शामुका पड़ी था तो यह तारा माछ कौन करे ना सी शामुका खाए शामुका और गेंडा यहपर खाई थाए तार खाद्य हूँ गेंडा और शामुका। तो किपर खाए ना यार खाद्य गेंडा शामुका तो कौन कर ना गेंडा शामुका ही कहीं खाए कारण गेंडा शामुका मानकर शरीर ना कौन मांसल देह तो पूरा नरम नरम था गोटे मोटा कठिन खोलपा द्वारा से घोड़े रही था शामुका उपर देखी पूरा टाण होए तो से ही जो घोड़ी तहार मुख्य उत्पादन हूँ कैल्शियम कार्बोनेट। तो मैंने भितर मांस देह अच्छी बाहर कैल्शियम कार्बोनेट रोटे खोलपा अच्छी
ତ ଗେଣ୍ଡା ଶାମୁକା କ'ଣ କରିବେ, ଯେତେବେଳେ ନିଜ ଖୋଳପରୁ ବାହାରକୁ ଆସିବେ ନା ତାର ମାଛ ଜଗିକି ଥିବ, ତାକୁ କିପରି ଖାଇବ ନା ନିଜର ପାକସ୍ଥଳୀକୁ ମାନେ ମଝିରେ ଥିବ ତାର ପାକସ୍ଥଳୀ, ନିଜର ମଝି ଅଂଶ ଉପରେ ବାହାରକୁ କାଢ଼ି ସେ ଗେଣ୍ଡା ଶାମୁକାକୁ ତାର ମାଂସ ପୁରା ଖାଇନେବ। ତ ତାରକ ମାଛର ଖାଦ୍ୟ କ'ଣ ନା ଗେଣ୍ଡା ଓ ଶାମୁକା। ତ ତାରକ ମାଛର ଖାଦ୍ୟ ଜାଣିଲେ ଏବେ ଆମମାନଙ୍କ ଶରୀରର ମାନେ ଆମେମାନେ କିପରି ଖାଦ୍ୟ ଗ୍ରହଣ କଲା ପରେ ଆମ ଶରୀର କିପରି ଖାଦ୍ୟ ଜୀର୍ଣ୍ଣ ହୁଏ ତାହା ଜାଣିବା। ତାହା କ'ଣ ନା ପରିପାକ ବିଭାଗ ବା ପରିପାକ କ୍ରିୟା। ଆମେ ଖାଦ୍ୟ ଗ୍ରହଣ କରିଲା ପରେ ଶରୀର ସେଥିରୁ ଦରକାରୀ ପଦାର୍ଥ ଶୋଷି ନେଲା ପରେ ତାର ଖାଦ୍ୟର ରୂପ ବଦଳିଯାଏ। ଏହି ଅଦଳ ବଦଳ କାର୍ଯ୍ୟକୁ ପରିପାକ କ୍ରିୟା କହିଥାନ୍ତି। ମାନେ ଆମ ଶରୀର ଦେଖ ପୂର୍ବେ କୁହାହେଇଥିଲା ଶ୍ୱେତସାର ଅପସାର ପରି ଖାଦ୍ୟ ଖାଇବ, ପାଚକ ରସ କ୍ଷରିତ ହୋଇ ତାହା ସରଳୀକୃତରେ ପରିଣତ ହେବ, ତାହାକୁ ଆମେ ବ୍ୟବହାର କରିବା। ତ ଏହା କ'ଣ କୁହାଗଲା ନା ପରିପାକ ବିଭାଗ ବା ପରିପାକ କ୍ରିୟା। ତ ଏହି ପରିପାକ ବିଭାଗର ବିଭିନ୍ନ ଅଂଶ ରହିଛି, କ'ଣ କ'ଣ ନା ମୁଖ, ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଓଡେନମ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ମଳକୋଷ୍ଠ। ତ ଯେଉଁ ରହିଛି ମୁଖ ଗହ୍ୱର କେଉଁଠି ନା ଆମ ମାନେ ଆମ ପାଟି ବି ହେଉଛି ମୁଖ ଗହ୍ୱର, ଏବଂ ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯେଉଁ ଲମ୍ବା ନଳୀଟି ଯାଇଥାଏ ତାହାକୁ କହୁଛନ୍ତି ଖାଦ୍ୟ ନଳୀ। ଏବଂ ପାକସ୍ଥଳୀ ବିଷୟରେ ତ ତୁମେମାନେ ଆଗ ଶ୍ରେଣୀରେ ପଢ଼ିଥିବ ବୋଧେ, ଏହା ହେଉଛି ପାକସ୍ଥଳୀ। ଆଉ କ'ଣ ନା ଗ୍ରହଣୀ ବା ଡିଓଡେନମ୍, ପାକସ୍ଥଳୀକୁ ବୃହଦନ୍ତ୍ରକୁ ଗୋଟିଏ ଅଙ୍ଗ ରହିଛି କନେକ୍ଟ କରୁଛି ତାହା ହେଉଛି ଗ୍ରହଣୀ, ଏବଂ ଏହି ଯେଉଁ ମୋଟା ଦେଖୁଛ ମୋଟା ଅଂଶଟି ଏହା ହେଉଛି ବୃହଦନ୍ତ୍ର, ଏବଂ ମଝିଟି ଯେଉଁ ସରୁ ହେଇକି ରହିଛି ତାହା ହେଉଛି କ୍ଷୁଦ୍ରାନ୍ତ୍ର, ଏବଂ ଶେଷରେ ଯାହା ରହିଛି ତାହା ହେଲା ମଳକୋଷ୍ଠ। ମାନେ ଆମ ପରିପାକ ବିଭାଗଟି ମୁଖ ଗହ୍ୱର ଆରମ୍ଭ ହୋଇ ମଳକୋଷ୍ଠରେ ଶେଷ ହୋଇଥାଏ। ତ ବିଭିନ୍ନ ଅଂଶ ଯେଉଁ ରହିଲା ମୁଖ ଗହ୍ୱର ଠାରୁ ମଳକୋଷ୍ଠ ଯାଏଁ, ଏବଂ ଅନ୍ୟ କେତେକ ଆଭ୍ୟନ୍ତରୀଣ ଅଙ୍ଗ ରହିଛି ଯାହା ଆମକୁ ପରିପାକ କ୍ରିୟାରେ ସାହାଯ୍ୟ କରେ, କ'ଣ କ'ଣ ନା ଯକୃତ, ଅଗ୍ନାଶୟ ଏବଂ ପିତ୍ତକୋଷ। ତ ଏବେ ଆଜି ଆମେ ମୁଖ ଗହ୍ୱର ବିଷୟରେ ପଢ଼ିବା। ତ ମୁଖ ଗହ୍ୱର ଅଂଶ କିଏ କିଏ ଅଛନ୍ତି ନା ପାଟି, ଜିଭ ଏବଂ ଦାନ୍ତ, ଏମାନେ ଆମ ପରିପାକ କ୍ରିୟାରେ କିପରି ସାହାଯ୍ୟ କରନ୍ତି ତାହା ପଢ଼ିବା। ପାଟିରେ ଅଛି କ'ଣ ଆମର ଜିଭ ଏବଂ ଦାନ୍ତ। ପ୍ରଥମେ ଦେଖିବା ଦାନ୍ତ, ତୁମେମାନେ ଏବେ ତ ସପ୍ତମ ଶ୍ରେଣୀ ଶ୍ରେଣୀ ପଢ଼ିଲଣି, ତ ତୁମମାନଙ୍କର ଦାନ୍ତ ପୂର୍ବେ ନିଶ୍ଚୟ ଭାଙ୍ଗିଥିବ, ଚତୁର୍ଥରେ, ପଞ୍ଚମରେ, ନହେଲେ ଷଷ୍ଠରେ, ଏବେ ମଧ୍ୟ କାହା କାହାର ଭାଙ୍ଗିଥିବ। ତ ମନୁଷ୍ୟର କ'ଣ ନା ଜୀବନରେ ଦୁଇଥର ଦାନ୍ତ ଉଠେ। ପ୍ରଥମେ ଆମେ ପିଲା ଥିଲାବେଳେ ଆଗରୁ ଦାନ୍ତ ଯେଉଁ ଥାଏ ତାହାକୁ କୁହାଯାଏ ଦୁଧ ଦାନ୍ତ, ଏହାପରେ ଆମେ ତିନି ଚାରି ପଢ଼ିଲା ବେଳେ ବା ଏବେ ମଧ୍ୟ ପଢ଼ିଲା ବେଳେ ଦାନ୍ତ ଭାଙ୍ଗିଯାଏ ଏବଂ ପୁଣି ଥରେ ଉଠେ। ଯେଉଁ ପୁଣି ଥରେ ଉଠିବ ନା ତାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ଆଉ ଯଦି ଏହି ଦାନ୍ତ ଭାଙ୍ଗିଲା ଆଉ ଉଠିବ ନାହିଁ, ଭୁଲ ମଧ୍ୟ ଯଦି ମାଡ଼ ବାଜି ଉଠିଗଲା ବା ଭାଙ୍ଗିଗଲା, ନହେଲେ ପୋକ ଲାଗି ମାନେ ଦାନ୍ତ ନଷ୍ଟ ହୋଇ ଯଦି ଭାଙ୍ଗିଗଲା ତ ଏହି ଦାନ୍ତ ଆଉ ପୁଣି ଉଠିବ ନାହିଁ। କିନ୍ତୁ ଯଦି ତୃତୀୟ ଚତୁର୍ଥ ପଡ଼ିଲା ବେଳେ ଯଦି ଭାଙ୍ଗିଯାଇଥିବ ତାହା କିନ୍ତୁ ପୁଣି ଥରେ ଉଠିପାରିବ। ତେଣୁ ନା କ'ଣ ବୁଢ଼ା ବୁଢ଼ୀମାନଙ୍କର ତ ଆଗରୁ ହିଁ ଭାଙ୍ଗିଯାଇଥାଏ, ତ ସେକେଣ୍ଡ ଟାଇମ୍ ଯେତେବେଳେ ଭାଙ୍ଗିବ ବା ଦାନ୍ତ ରୋଗ ହେଲେ, ଦାନ୍ତ କିଛି ରୋଗ ହେଲେ ଆଉ ତାହା ଦାନ୍ତ ଉଠେ ନାହିଁ, ଦାନ୍ତ ମଧ୍ୟ ଶୀଘ୍ର ପଡ଼ିଯାଇଥାଏ। ତ ଏହି ଦାନ୍ତ ଆମକୁ ନିଶ୍ଚୟ ସୁରକ୍ଷିତ ରଖିବାକୁ ପଡ଼ିବ, ଯଦି ପୋକ ଲାଗିଯିବ ତ ଅସୁବିଧା। ତ ଆମକୁ କିପରି ସଫା ରଖିବା, ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ ସଫା କରିବା, କାହିଁକି ନିଶ୍ଚୟ କ'ଣ ଗୋଟେ ଅସୁବିଧା ହେଉଥିବ ନା ଖାଦ୍ୟ ହଜମ ପାଇଁ ଆମ ଦାନ୍ତରେ ବ୍ୟାକ୍ଟେରିଆ ଥାଏ। ଆମ ଦାନ୍ତ ମାନେ ଭଲ ବ୍ୟାକ୍ଟେରିଆ ଥାଏ ଆମ ଦାନ୍ତରେ, ସେମାନେ ଆମକୁ କ୍ଷତି ପହଞ୍ଚାନ୍ତି ନାହିଁ, ସେମାନେ ଆମକୁ ସାହାଯ୍ୟ କରନ୍ତି। ଏହି ଦାନ୍ତ କ'ଣ କରିବ ନା ଯେଉଁ ବ୍ୟାକ୍ଟେରିଆ ଆମ ଦାନ୍ତ ଓ ପାଟିରେ ଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରେ ଯାହା ଦାନ୍ତକୁ ନଷ୍ଟ କରିଦିଏ। ସେ ବ୍ୟାକ୍ଟେରିଆ କ'ଣ କରିଥିବ ନା ଆମ ଖାଦ୍ୟ ଜୀର୍ଣ୍ଣ କରିବା ପାଇଁ ଅମ୍ଳ ସୃଷ୍ଟି ମାନେ ସେ ତାହାର ପ୍ରୋସେସ୍ ଥିବ, ସେ କାର୍ଯ୍ୟ କରୁଥିବ। କିନ୍ତୁ ଯଦି ଦେଖ ଆମେ ଖାଇଥିବା କିନ୍ତୁ ଦାନ୍ତ ମାନେ ପାଟି ଠିକ୍ସେ ସଫା କରିନଥିବା, ତ ଟିକିଏ ଖାଦ୍ୟ ଯଦି ଦାନ୍ତରେ ଲାଗିଥିବ ସେଇ ଖାଦ୍ୟକୁ ଜୀର୍ଣ୍ଣ କରିବା ପାଇଁ ସେ ଅମ୍ଳ ସୃଷ୍ଟି କଲା, ବେଶୀରୁ ବେଶୀ ଅମ୍ଳ ସୃଷ୍ଟି କରିବ ନା, ଯାହାଫଳରେ କ'ଣ ହବ ସେ ଯେଉଁ ଦାନ୍ତ ଥିବ ତାହା ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଯିବ। ସେ ଦାନ୍ତ କ'ଣ ଚିକିତ୍ସା ନ କଲେ ଅଧିକ ନଷ୍ଟ ହୋଇଯିବ, ମାନେ ଦାନ୍ତ ପୋକଡ଼ା ହୋଇଯାଏ ବୋଲି ଆମେ କହୁ, ଏବଂ ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୋଇଥାଏ। ତୁମେମାନେ ମଧ୍ୟ କେତେ ଜଣଙ୍କର ଦାନ୍ତ ବହୁତ ମାନେ ବିନ୍ଧିଲେ ବହୁତ ହିଁ କଷ୍ଟ ହୋଇଥିବ, କାହାର କାହାର ଦାନ୍ତ ବିନ୍ଧିଥିଲା କୁହ। ତ ସେଥିପାଇଁ ଆମେ ଦିନକୁ ଦୁଇଥର ଦାନ୍ତ ଘଷିବା ଉଚିତ, କେତେବେଳେ ନା ଶୋଇକି ଉଠିଲା ପରେ ସକାଳେ ଦାନ୍ତ ଘଷିବା ଉଚିତ, ଏବଂ
ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷି ଶୋଇବା ଉଚିତ। ରାତିରେ ଯଦି ଶୋଇବା ପୂର୍ବ ଦାନ୍ତ ଘଷିବ, ମାନେ ଦିନରେ ଯେତିକି ସବୁ ଖାଦ୍ୟ ପଦାର୍ଥ ଖାଇଥିବ, ତ ତାହା ଯଦି ରାତିରେ ଯଦି ବ୍ରଶ ନ କରି ଶୋଇଥିବ, ରାତିରେ ତ ଅଧିକ ଆହୁରି ତୁମର ଦାନ୍ତରେ ବ୍ୟାକ୍ଟେରିଆ ସବୁ ଥିବ, ଅଧିକ ଆହୁରି ଦାନ୍ତ ପୋକଡ଼ ହେବାର ଚାନ୍ସ ତ ଅଧିକ ଥିବ। ତେଣୁ ରାତିରେ ସବୁବେଳେ ମନେ ରଖ, ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷି ଶୋଇବ, ଯାହାଫଳରେ କ'ଣ ପାଟି ପୁରା ବହୁତ ଭଲ ଥିବ। ଏବଂ ସକାଳେ ମଧ୍ୟ ଯେହେତୁ ପାଟିଟି ଭଲ ଲାଗିବନି, ସକାଳୁ ଉଠି ଦାନ୍ତ ଘଷି ମାନେ କିଛି ଖାଇବା ପୂର୍ବରୁ ଦାନ୍ତ ସେପରି ଘଷି ମାନେ ସଫା କରି ରଖିଦେବା ଉଚିତ, ଏବଂ ଖାଇବା ପୂର୍ବରୁ ଖାଇବା ପରେ ମଧ୍ୟ ପାଟିକୁ ଠିକ୍ ଭାବେ ଧୋଇବା ଉଚିତ। ତ ଦାନ୍ତ ବିଷୟରେ ସରିଲା, ଏବେ ଦେଖିବା ଜିଭ। ଜିଭ କ'ଣ ନା, ଜିଭ ତଳେ ଲାଳ ଗ୍ରନ୍ଥି ରହିଛି। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତର ଜାତୀୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ। ମାନେ ଯେତେବେଳେ ଆମେ କିଛି ମିଠା ଖାଉ, ସେ ମିଠାଟା କ'ଣ ନା ପାଟିରୁ ହିଁ ଜୀର୍ଣ୍ଣ ହେବା ଷ୍ଟାର୍ଟ କରିଦିଏ। କିପରି ଆମର ଯେଉଁ ଜିଭରେ ଲାଳ ଥାଏ, ତାହା ସେଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ। ତ ମୁଖ ଗହ୍ୱରରେ ଜିଭ ଥିବା ଯୋଗୁଁ ମାନେ ଜିଭ ଲାଗିଥାଏ, ଏବଂ ଏହା ନରମ ମାଂସପେଶୀରେ ତିଆରି, ତେଣୁ ଆମେ ପାଟିରେ ଏହାକୁ ଚାରିଆଡ଼େ ଏମିତି ବୁଲେଇ ପାରୁ, ଯାହାଫଳରେ ଆମେ ଖାଉଥିବା ଖାଦ୍ୟକୁ ଏମିତି ପାଟିରେ ଏପଟ ସେପଟ କରି ଦାନ୍ତକୁ ମାନେ ଚୋବେଇବାରେ ତାକୁ ସାହାଯ୍ୟ କରେ। ଏବଂ ଜିଭ ଦ୍ୱାରା ଆମେ ଆଉ କ'ଣ ସାହାଯ୍ୟ ହୁଏ ନା, ଆମେ ଜିଭ ଯୋଗୁଁ କଥା ବି କହିପାରୁ। ଏବଂ ଏଥିରୁ ଯାହା ଖାଦ୍ୟ ଏଥିରୁ ଯାହା ଲାଳ ନିର୍ଗତ ହେଲା, ତାହା ଖାଦ୍ୟକୁ ଖାଦ୍ୟ ସହିତ ମିଶି ଗିଳିବାରେ ମଧ୍ୟ ସାହାଯ୍ୟ କରେ, ଏବଂ ଖାଦ୍ୟର ସ୍ୱାଦ ମଧ୍ୟ ଜାଣି ହୁଏ। ତ ଜିଭ ଯୋଗୁଁ କ'ଣ ସୁବିଧା ହେଲା ନା, ଖାଦ୍ୟ ଜୀର୍ଣ୍ଣ ହୁଏ, ଏବଂ ଦାନ୍ତକୁ ଏପଟ ସେପଟ କରି ମାନେ ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବେଇବାରେ ସାହାଯ୍ୟ କରେ, ଏବଂ ସବୁ ଖାଦ୍ୟର ସ୍ୱାଦ ଜାଣି ହୁଏ। ତ ଜିଭର କେଉଁ ଅଂଶ ଆମକୁ କେଉଁ ଟେଷ୍ଟ ଜାଣିବା ସାହାଯ୍ୟ କରେ ନା, ଯେଉଁ ଦେଖ ଗିଳିବା ସମୟରେ ଯେଉଁ ଭିତର ପଟେ ଯେଉଁ ଅଂଶ ରହିଛି, ଏହି ଅଂଶ ଆମକୁ ପିତା ଟେଷ୍ଟ କରିବାରେ ସାହାଯ୍ୟ କରେ। ଏବଂ ଏ ଯେଉଁ ସାଇଡ଼୍ ରହିଛି, ଏ ସାଇଡ଼୍ଟି ଦୁଇ ସାଇଡ଼୍ରେ, ତାହା ଆମକୁ ଖଟା ସ୍ୱାଦ ବାରିବାରେ ସାହାଯ୍ୟ କରେ। ଏବଂ ଏ ଯେଉଁ ଦେଖ ଆମ ଜିଭର ଅଗ୍ରଭାଗ ରହିଛି ଏତିକି, ତାହା ଆମକୁ ଲୁଣି ଅଂଶ ବାରିବାରେ ସାହାଯ୍ୟ କରେ। ଏବଂ ଠିକ୍ ଏହାର ଉପରକୁ ମିଠା ଅଂଶ ରହିଛି, ଯାହା ଆମକୁ ସାହାଯ୍ୟ କରେ ମିଠା ସ୍ୱାଦ ବାରିବାରେ। ତ ଦେଖ ତୁମେ ମାନେ ଜାଣିଥିବ ମାନେ କେତେବେଳେ ଖାଇବା ସମୟରେ ମାନେ ଖାଦ୍ୟ ଖାଉଥିବ, ତାହା ନାକ ଆଡ଼େ ବାହାରି ଆସିବ, ନହେଲେ ପାଣି ପିଉଥିବ, ତାହା ନାକ ଆଡ଼େ ପଳାଇଆସିବ। କିପରି ହୁଏ ନା, ଏବେ ଦେଖିଲେ ଆମେ ମାନେ ଆମେ ଜାଣିଛୁ ନା, ଆମର ଶ୍ୱାସନଳୀ ରହିଛି ଏବଂ ଖାଦ୍ୟ ନଳୀ, ତାହା ଗୋଟେ ପଟେ ଯାଇଛି ମାନେ ବେକ ପଟେ ଯାଇ ଭିତରକୁ ଯାଇଛି, ମାନେ ନାକ ଆଡ଼େ ଯାଇଛି ଏବଂ ପାଟି ଆଡ଼େ ଭିତରେ କନେକ୍ଟ ହେଇଛି। କେଉଁଠି ବେକ ଜାଗାରେ ଆମର କନେକ୍ଟ ହେଇଛି, ତ ସେ ବେକ ପାଖରେ ଯେଉଁ ଜାଗାରେ ଗୋଟେ କନେକ୍ସନ୍ ଗୋଟେ ଅଛି, ସେ କନେକ୍ସନ୍ ଯେଉଁ ରହିଛି ଗୋଟେ ରାସ୍ତାଟି, ମାନେ ତାକୁ କହିପାରିବା ଗୋଟେ କବାଟ ପରେ ରହିଛି, ସେ କବାଟ ପଟେ ମାନେ ଦୁଇଟି କବାଟ ରହିଛି, ଗୋଟେ ରୁମ୍ ଅଛି ମାନେ ଦୁଇଟି କବାଟ, ଗୋଟେ କବାଟ ହେଉଛି ଶ୍ୱାସନାଳ ପାଇଁ ମାନେ ପବନ ଯିବା ଆସିବା ପାଇଁ, ଆଉ ଗୋଟେ କବାଟ ଖୋଲିଛି ମାନେ କହିପାରିବ ଏମିତି ଖାଦ୍ୟ ଯିବା ପାଇଁ। ତ ରୁମ୍ ଗୋଟେ ହେଲା, ଗୋଟେ ପଟେ ବାୟୁ ଯିବ, ଆଉ ଗୋଟେ ପଟେ ଖାଦ୍ୟ ଯିବ, ସେପଟେ ଦେଇ ଆମର ଭିତର ପଟେ ଯାଇ ଆମର ଫୁସ୍ଫୁସ୍ ଦେଇ ଯିବ, ନହେଲେ ଫୁସ୍ଫୁସ୍ ଦେଇ ବାୟୁ ଯିବ, ଏବଂ ଯେଉଁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳକୁ ଯିବ। କିନ୍ତୁ କ'ଣ ସେ ଗୋଟେ ରୁମ୍ ଦେଇକି ଯିବେ, ତ ଏମିତି ବେଳେବେଳେ କ'ଣ ହୁଏ ନା, ଆମେ ଖାଦ୍ୟ ଖାଉଥିବୁ, ସେହି ଯଦି କବାଟି ଯେଉଁ କବାଟ ଅଛି ମାନେ ସେ ଭିତରେ ଯେଉଁ ଗେଟ୍ଟି ଅଛି, ତାକୁ କହୁଛନ୍ତି ଏପିଗ୍ଲଟିସ୍ ବୋଲି କୁହାଯାଏ। ସେ ଗ୍ଲଟିସ୍ କ'ଣ ନା, ଯେତେବେଳେ ଆମେ ବାୟୁ ନେଉଥିବୁ ନାକ ଆଡ଼େ, ସେତେବେଳେ ଖାଦ୍ୟ ଥିବା ମାନେ ଖାଦ୍ୟ ଯାଉଥିବା ସେହି କବାଟି ବନ୍ଦ ହୋଇଯାଇଥିବ। ଯେତେବେଳେ ଖାଦ୍ୟ ଆମେ ଖାଉ, ସେତେବେଳେ ବାୟୁ ଯାଉଥିବା ଗେଟ୍ଟି ବନ୍ଦ ହୋଇଯାଏ, ମାନେ ଗୋଟେ ଖୋଲା ଥିଲେ ଗୋଟେ ବନ୍ଦ ହୋଇଯାଏ। କିନ୍ତୁ କେତେବେଳେ କ'ଣ ହୁଏ, ଆମେ ଖାଦ୍ୟ ଖାଇବା ସମୟରେ ହସିଦେଉ, ହେଲେ କ'ଣ ହେବ ନା, ସେ ଖାଦ୍ୟ ଖାଇବା ସମୟରେ ଯଦି ହସିଦେଲୁ, ସେହି ଯେଉଁ କବାଟ ଥିବ ସେ ହଠାତ୍ ଖୋଲିଯିବ, ତାହା ଫଳରେ ମାନେ ଏମିତି କ'ଣ ହେବ ନା, ସେଇ ଖାଦ୍ୟଟା ଖାଦ୍ୟ ନଳୀରେ ନଯାଇ ବାୟୁ ନଳୀରେ ପଳାଇ ଆସିବ, ଯାହାଫଳରେ ଆମେ ପାଣି ପିଇଲା ବେଳେ ତାହା ମାନେ ତଳକୁ ନଯାଇ ମାନେ ପେଟକୁ ନଯାଇ ଭୁଲ ବଶତଃ ନାକ ଆଡ଼େ ପଳାଇ ଆସେ। ହଁ ନା ନାଇଁ, ତ ମାନେ କ'ଣ ସେ ବାୟୁ ନଳୀର ମାନେ ଖାଦ୍ୟ ନଳୀଟାରେ ଖାଦ୍ୟ ବଦଳରେ ବାୟୁ ନଳୀକୁ ପଳାଇ ଆସେ। ତେଣୁ ଖାଇବା ସମୟରେ ସବୁବେଳେ ସାବଧାନତାର ସହିତ ଖାଇବା ଉଚିତ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ଦେଖିନେବା, ଆଜି ଆମେ ପ୍ରାଣୀ ପୋଷଣ ବିଷୟରେ ପଢ଼ିଲେ, ମାନେ କେଉଁ ପ୍ରାଣୀ କିପରି ଖାଏ, ସବୁ ପ୍ରାଣୀ ମାନେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ମାନେ ଭିନ୍ନ କିଏ ଚୋବେଇ ଚୋବେଇ ଖାଏ, କିଏ ଚାଟି ଚାଟି ଖାଏ, ଏହିପରି ସବୁ ଖାଆନ୍ତି। ଆଉ କ'ଣ ପଢ଼ିଲେ, ତାରକା ମାଛ ବିଷୟରେ, ତାରକା ମାଛ କ'ଣ ଖାଏ, ଗେଣ୍ଡା ଓ
ଗେଣ୍ଡା ଓ ଶାମୁକା ଖାଏ ତାରକା ମାଛ କିପରି? ନା ଯେତେବେଳେ ତାରକା ମାଛ ଗେଣ୍ଡା ଶାମୁକାଙ୍କର ଖୋଳ ପାଟି କ୍ୟାଲସିୟମ କାର୍ବୋନେଟ୍ର ମୁଖ୍ୟ ଉପାଦାନ, ସେମାନେ ଯେତେବେଳେ ନିଜ ଖୋଳ ପରୁ ବାହାରକୁ ଆସିଥିବେ ସେତେବେଳେ କ'ଣ କରିବ ନା ତାରକା ମାଛ ନିଜ ପାକଶୈଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର ମାଂସ ଖାଇଦେବ। ଏହାପରେ ଆମ ମନୁଷ୍ୟମାନଙ୍କର ପରିପାକ କ୍ରିୟା ବିଷୟରେ ପଢ଼ିଲେ କେତେ ଗୁଡ଼ାଏ ଅଂଶ ରହିଛି, ମୁଖ, ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଏଡିନମ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଏବଂ ମଳକୋଷ୍ଠ। ତ ଏମାନଙ୍କ ମଧ୍ୟରୁ ଆଉ କେତୋଟି ଅଂଶ ରହିଛି, ଆଭ୍ୟନ୍ତରୀଣ ଅଙ୍ଗ ରହିଛି ଯେଉଁମାନେ ଆମ ପରିପାକ କ୍ରିୟାରେ ସାହାଯ୍ୟ କରନ୍ତି, କ'ଣ କ'ଣ? ଯକୃତ, ଅଗ୍ନାଶୟ, ପିତ୍ତକୋଷ। ଆମେ ଆଜି ପଢ଼ିଲେ ମୁଖ, ଗହ୍ୱର ବିଷୟରେ, ପାଟି, ଜିଭ, ଦାନ୍ତ। ଦାନ୍ତ ଆମକୁ କ'ଣ ସାହାଯ୍ୟ କରେ ନା ଚୋବେଇବାରେ ସାହାଯ୍ୟ କରେ, ଏବଂ ଏହା ଯଦି ଭାଙ୍ଗିଯିବ ଦୁଇ ପ୍ରକାର ଦୁଇ ଥର ଆମର ଦାନ୍ତ ଉଠିଥାଏ, ଗୋଟେ ଦୁଧ ଦାନ୍ତ ଆଉ ଗୋଟେ ସ୍ଥାୟୀ ଦାନ୍ତ। ଯଦି ଆମେ ସବୁବେଳେ ସଠିକ୍ ଭାବେ ବ୍ରଶ ନ କରିବା ଏବଂ ଦାନ୍ତର ଯତ୍ନ ନ ନେବା ତ ଦାନ୍ତ ଶୀଘ୍ର ପୋକ ଖାଇବାର ସମ୍ଭାବନା ଅଛି। ଆଉ କ'ଣ ନା ଦିନକୁ ଦୁଇ ଥର ଦାନ୍ତ ଘଷିବ, ଏବଂ ଜିଭର ଆମେ କ'ଣ ପଢ଼ିଲେ ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ, ଯାହା ଏକ ମାଂସପେଶୀରେ ତିଆରି ଯେହେତୁ ତାହା ଆମକୁ ଖାଦ୍ୟ ଏପଟ ସେପଟ କରିବାରେ ସାହାଯ୍ୟ କରେ, ଏବଂ ଏହା ଯୋଗୁଁ ଆମେ କଥା କହିପାରୁ ଏବଂ ଏହା ଆମ ଖାଦ୍ୟ ଗିଳିବାରେ ସାହାଯ୍ୟ କରେ, ଖାଦ୍ୟର ସ୍ୱାଦ ମଧ୍ୟ ଜାଣି ହୁଏ। ଏହିପରି ଦେଖିଲେ ଆମର ଏହି ଅଂଶଟି ପିତା, ଏଇଟା ମିଠା, ଏହି ଅଂଶଟି ଲୁଣି ଏବଂ ଏହି ସାଇଡ୍ ଅଂଶଟି ଖଟା ସ୍ୱାଦ ବାରିବାରେ ଆମକୁ ସାହାଯ୍ୟ କରେ, ଏବଂ ଖାଦ୍ୟ ଖାଇବା ସମୟରେ ହସିଲେ ଭୁଲ ବଶତଃ ନାକ ପଟେ ପଳେଇ ଆସେ ଖାଦ୍ୟ ବା ପାଣି, ଜାଣିଲେ ଆମର ଗ୍ଲଟିସ୍ ଯେଉଁ ରହିଛି ତାହା ଆଉ କଣ୍ଟ୍ରୋଲ କରେ, ମନେକର ଭୁଲ ବଶତଃ ଖାଦ୍ୟ ନଳୀରେ ବାୟୁ ନଳୀରେ ଖାଦ୍ୟ ଯଦି ଭୁଲ ବଶତଃ ପଳେଇ ଆସେ ତାହେଲେ ଆମ ଖାସ ପଳେଇ ଆସେ, ତେଣୁ ଖାଇବା ସମୟରେ ସାବଧାନତା ରହିବା ଉଚିତ। ତ ଆଜି ଆମେ ଏତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଖାଦ୍ୟ ନଳୀ ଏବଂ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ ବିଷୟରେ। ତ ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ଲାଇକ୍ କରିବ। ଯଦି ଅନ୍ୟ କୌଣସି ପ୍ରସଙ୍ଗ ପଢ଼ିବାକୁ ଚାହୁଁଥିଲେ ଏହାର ଗୋଟେ ଅଲଗା ଲିଙ୍କ ରହିଛି ଡେସ୍କ୍ରିପ୍ସନ୍ ବକ୍ସରେ, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ। ଯଦି ସାଇନ୍ସରେ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନୋତ୍ତର ପ୍ରାକ୍ଟିସ୍ କରିବାକୁ ଚାହୁଁଥିବ ଏହାର ପ୍ରାକ୍ଟିସ୍ ପେପର ମଧ୍ୟ ପ୍ରାକ୍ଟିସ୍ ପେପର ଲିଙ୍କ ତଳେ ଦିଆଯାଇଛି, ସେଠାରୁ ତୁମେ ପ୍ରାକ୍ଟିସ୍ କରିପାରିବ।